75 ବର୍ଷରେ ଆମ ସ୍ୱାଧୀନତା ଓ ଗଣତନ୍ତ୍ର 7.5 ଦଶନ୍ଧିର ବିକାଶ ଯାତ୍ରା ଗ୍ରାମସଭା ପଞ୍ଚାୟତରୁ ସଂସଦ ଲୋକମତ ହିଁ ସବୁଠୁ ଉପରେ ପୂରଣ ହେଉଛି କି ଲୋକଙ୍କ ଆକାଂକ୍ଷା ସରକାରଙ୍କ ମାଳମାଳ ଯୋଜନା ପ୍ରତି ସପ୍ତାହରେ ଗୋଟିଏ ସରକାରୀ ଯୋଜନାକୁ ନେଇ ଆମେ ଲୋଡ଼ିବୁ ଆପଣଙ୍କ ମତ ସରକାର ଫେଲ୍ ପାସ୍ ଆଭରେଜ୍ ନା ଏକ୍ସେଲେଣ୍ଟ ଆପଣ କରିବେ ଆକଳନ ଏହାକୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ଲୋକ କଲ୍ୟାଣ ଆଜି ଆମେ ଲୋକ କଲ୍ୟାଣରେ ଦେଖିବା ଉଜ୍ଜଳା ଯୋଜନା ସକାଳ ଜଳଖିଆ ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ତିନିଓଳା ରୋଷେଇ ମାନେ ପୁରା ଦିନର କାମ ଜାଳେଣୀ ସଂଗ୍ରହ ପ୍ରସ୍ତୁତି ବି ଦୈନିକ ବଡ଼ କାମ ଜାଳେଣୀ ସଂଗ୍ରହ କରିବାକୁ ଜଙ୍ଗଲ ବାଡ଼ିଘର ଯାଅ ନହେଲେ ଗୋବର ଚକଡ଼ି ଘଷି ତିଆରି କର ଫୁଙ୍କ ନଳୀ ଧରି ଚୁଲି ଜାଳ ଦିନଟା ଏଇଥିରେ ଲାଗୁଥିଲା ମହିଳାମାନଙ୍କର LPG ଆସିବା ପରେ ଗ୍ୟାସ୍ ଜଳିବା ଆଡ଼ମ୍ବର ଧନୀ ଲୋକଙ୍କ ଭାଗ୍ୟରେ ଥିଲା ମାତ୍ର ମୋଦି ଓ ଧର୍ମେନ୍ଦ୍ର ପ୍ରଧାନ ଆଣିଲେ ଉଜ୍ଜଳା ଯୋଜନା ଏଣିକି ରୋଷେଇ କାମ ସମୟରେ ସରିଲାଣି ମହିଳାଙ୍କ ପାଖରେ ସମୟ ମିଳିଲାଣି ନିଜର ବଳକା ସମୟକୁ ବ୍ୟବହାର କରି ନିଜ ପରିବାର ପାଇଁ ରୋଜଗାର ଯୋଗାଡ଼ କରିବାରେ ସଫଳ ହୋଇଛନ୍ତି ଅନେକ ମହିଳା 2014ରୁ ଆଜି ପର୍ଯ୍ୟନ୍ତ 28.74 କୋଟି ଗରିବ ପରିବାରକୁ ଉଜ୍ଜଳା ଯୋଜନାରେ ମିଳିଛି ଗ୍ୟାସ୍ ସଂଯୋଗ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଖଲିକୋଟର ସୁଷମା ନାୟକ ଏବଂ ଗଞ୍ଜାମର ଲକ୍ଷ୍ମୀପ୍ରିୟା ପଟ୍ଟନାୟକ ଉଜ୍ଜଳା ଯୋଜନାର ଠିକ୍ ଫାଇଦା ପାଇପାରିଛନ୍ତି ସୁଷମା ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଛନ୍ତି ସେପରି ଲକ୍ଷ୍ମୀପ୍ରିୟା ଛୋଟ ଟେଲର ସେଣ୍ଟର କରି ସିଲେଇ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଯେଉଁ ସମୟ ଜଙ୍ଗଲରୁ କାଠ ଯୋଗାଡ଼ କରିବାରେ ଯାଉଥିଲା ଏବେ ସେହି ସମୟ ନିଜ ବ୍ୟବସାୟରେ ଦେଉଛନ୍ତି ସେମାନଙ୍କ କହିବା ଅନୁସାରେ ଦିନସାରା ଜଙ୍ଗଲରୁ କାଠ ଯୋଗାଡ଼ କରିବାରେ ଚାଲି ଯାଉଥିଲା ଏବେ ସେମାନଙ୍କ ଦୁଃଖ ଉଜ୍ଜଳା ଯୋଜନାରେ ଦୂର ହୋଇଛି ଉଦଳା ଗ୍ୟାସ ମେଲାରୁ ଆମେ ଆଗ କାଠ ଚୁଲିରେ ରୋଷେଇ କରୁଥିଲୁ ଉଦଳା ଗ୍ୟାସ ମେଲାରୁ ଭଲ ଏବେ ରୋଷେଇ କରିପାରୁଛୁ ପିଲାମାନଙ୍କୁ ପାଠ ପଢ଼ିବା ଟାଇମ୍ ଦେଉଛୁ ଆଉ ଟେଲରିଂ କରିପାରୁଛୁ ଘରକୁ ସମୟ ଦେଇପାରୁଛୁ ଅନ୍ୟ ବ୍ୟବସାୟ ବି କରିପାରୁଛୁ ଆଗ ଜଙ୍ଗଲରୁ କାଠ ଆଣିବାର କାଠ ଆଣି ରୋଷେଇ କରିବାର ରୋଷେଇ କଲେ ଘରଦ୍ୱାର ସବୁ ଧୂଆଁ ହେବାର ଧୂଆଁ ହେଲେ ପରିବେଶ ନଷ୍ଟ ହୋଇଯିବାର ପିଲା ପାଠ ପଢ଼ିପାରିବା ନାହିଁ ଧୂଆଁରେ ଏବେ ଗ୍ୟାସ ଉଦଳା ଗ୍ୟାସ ପାଇବାରୁ ପିଲା ପାଠ ପଢ଼ୁଛନ୍ତି ଭଲରେ ଖୁସିରେ ଏବେ ଅଛୁ ରୋଷେଇବାସ କରିପାରୁଛୁ ଡାଳପତ୍ର ଆଣି କାଠ ଡାଙ୍ଗରେ ରୋଷେଇ ହେଉଥିଲା ଆଉ ଟିକେ ଡେରି ହେଉଥାଏ ଆଉ ଡେରି ହେଇକିରି ଘରଦ୍ୱାର ସବୁ କଳାକୋଟଳ ହେଇଯାଉଥାଏ ଆଉ ଏବେ ଗ୍ୟାସ୍ ଆଣିଲାଠୁ ଟିକେ ସୁବିଧା ଅଛି ଆଉ ଉଜ୍ଜଳା ଗ୍ୟାସ୍ ଆଣିଲାଠୁ ଟିକେ ସୁବିଧା ଅଛି ଆଉ ରୋଷେଇବାସ କରିକିରି କାମଧନ୍ଦାକୁ ଟିକେ ଜଲ୍ଦି ଯାଉଛୁ ଖାଆପିଆ କରିକିରି ଆଉ କାଠରେ ଟିକେ ଡେରି ହେଉଥାଏ ଏବେ ଆଉ ଡେରି ହେଉନି ଆଉ ସବୁ ମୋତେ ବେମାର ବି ଆସି ପହଞ୍ଚୁଥାଏ ଏବେ ଆଉ କିଛି ନାହିଁ ବେମାର ଫେମାର କିଛି ନାହିଁ ଆଉ ଏ କାଠ ଡାଙ୍ଗ ପତ୍ର ଘଷି ପାଳ କରିକିରି ଇଆଡ଼ୁ ସିଆଡ଼ୁ କରିକିରି ରୋଷେଇ କରିକି ଖାଉଥାଉ ବର୍ଷା ବର୍ଷୀ ହେଲେ ମଧ୍ୟ ଓଦା ହେଇଯାଏ ସେଦିନ ଉପବାସରେ ରହୁଥାଉ ଆଉ ଏବେ ଉଜ୍ଜଳା ଗ୍ୟାସ୍ ମିଳିଲାଠୁ ବଡ଼ ସୁବିଧାରେ ଚଳୁଛୁ ଘରଦ୍ୱାର କଳାକଟଳ ନାହିଁ ସଫା ସୁତୁରା ରହୁଛି କୁଣିଆ ମତରେ ଆସିଲେ ମଧ୍ୟ ଚର୍ଚ୍ଚା କରିକି ଛାଡ଼ୁଛୁ କାମ ଦାମ ଚାଲିଛି ଆଉ ହଁ ହଁ ଜଲ୍ଦି କରିକି ଯାଉଛୁ ଭାରି ଆଉ ଧନ୍ୟବାଦ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିକି ଧନ୍ୟବାଦ ଦେଉଛୁ ଆଉ ଦେଶରେ 8 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ମୁହଁରେ ହସ ଫୁଟାଇ ପାରିଛି ଏହି ଉଜ୍ଜଳା ଯୋଜନା बजट में माननीय प्रधानमंत्री जी की ये दूरदृष्टि वाला कार्यक्रम को प्रधानमंत्री उज्ज्वला योजना को वित्त मंत्री जी ने देश के सामने समर्पित किया था और मेरे को याद आ रहा है कि मार्च में 10 मार्च को कैबिनेट ने इस स्कीम का एक अप्रूवल फॉर्मल अप्रूवल दिया था तब हमारी विभागीय मित्रों ने इसकी पूरा रणनीति उसकी पूरा स्कीम की डिटेलिंग बना चुके थे ऐसे तो 1 अप्रैल को तैयार हो चुका था लेकिन माननीय प्रधानमंत्री जी ने 1 मई को इसको शुरुआत करने का समय दिया प्रधानमंत्री को धुआंमुक्त भारत गठन रो स्वप्न पूर्ण हो पारिछि ସବୁଠାରୁ ବଡ଼ ଦିଗଟି ହେଉଛି ଚୁଲି ମୁଣ୍ଡରେ ସମୟ ଦେଉଥିବା ମହିଳା ଗ୍ୟାସ୍ ଜଳାଇ ପାରିଛି ଆଉ ନିଜକୁ ରୋଜଗାର ଦେବାରେ ସୁଯୋଗ ତିଆରି କରିପାରିଛି ଏବେ ତାର ପରିବାର ସୁଖ ଶାନ୍ତିରେ ରହିଛି ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍